ସବୁର ଦଶକୁ ଆଦରି ନେଲି। ମୋ ବାପାଙ୍କ ଶକ୍ତି ରକ୍ଷା ପାଇଁ ମୁଁ ମୋ ପେଟରେ ଜୁଆଳି ପକେଇ ପତିଧର୍ମ ପାଳନ କରି ମାତା ସୀତା ବନବାସୀ ହେଇଥିଲେ। ପତିଧର୍ମ ପାଳନ କରି ଉର୍ମିଳା 14 ବର୍ଷ ସ୍ୱାମୀଙ୍କୁ ଅପେକ୍ଷା କରିଥିଲେ। ପତିଧର୍ମ ପାଳନ କରି ଗାନ୍ଧାରୀ ଆଖିରେ ଅନ୍ଧ ପୋଟଳି ବାନ୍ଧିଥିଲେ। ମୋ ପତିଧର୍ମ ମୁଁ ପାଳନ କରି ମୋ ସ୍ୱାମୀଙ୍କ ସହିତ ମୁଁ ବି କାନ୍ଧରେ ଜୁଆରି ପକେଇବି। ଜୀବନ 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 ଜୀବନ
ने पनि लाए तो बड़े जाते ਜਿਹੜੇ ਬੰਦੇ ਆ